জাতীয় এই বছর চ্যাম্পিয়ন 40,000 টাকা গ্রহণ করন্তো মাকাই প্লিজ কি মাকপরা দাদা বেলে খান তো বিচ্ছিন্ন চলক মে তা জানা করে আন্দলাবা জেলে তারা কত উইনার হকনা जोहार गे सनाम को नया वीडियो आपे को सगुन दाराम इंगे बिकी मार्ली देलाबो तेहेन दो नवा मांकड़पड़ा रे ओंडे हा फुटबॉल टूर्नामेंट होयु कना आइमा आइमा होड़ को होयु कना को आर ओंडे हा टूर्नामेंट रे आपो दोहो का प्राइस ना 40,000 को दोहो का आर 30,000 को दोहो का आटे टीम ना आर नोडे आपो नोकाते रिपोर्टर लेकाते कना कन हजु कना कन आपो सनातन मार्डी ते कना लिटा गोडर कना YouTube चैनल ना आर आपो आइमा आइमा होड़ हा अडिगान को हजु कना आर ओय कना को हजु कना देलाबो ओंडे बन जाल को अडिगान को हजु कना गुड गुड एनेज को ना डबल को होयु आ तो देलाबो नेल लेगो itu tuh mau enak les track na, cendera kena pen udah na. तो जहाँ हो हम लोग बहुत खुशी लगे थे सर आम कथा को रक्षा करे आम गण को आसिले तो आमर बहुत इच्छा थिला एमएल सर को देखि थांतु एतेटी माने अग्रसर हेले पडिया मध्ये रुको आमर पडिया रो उद्घाटन होबो तो मो अनुरोध करू छी आमर मुख्य अतिथि जाके आमर एमएल कर रिप्रेजेंटेटिव हिसाब रे आमे पाइछु सजे सर ତାଙ୍କୁ ଅନୁରୋଧ କରୁଛି ଫିତା କାଟି ଆମର ପଡ଼ିଆକୁ ଶୁଭା ସରପଞ୍ଚ ମହୋଦୟଙ୍କୁ ମଧ୍ୟ ଅନୁରୋଧ ସେ ମଧ୍ୟ ଆମର ପଡ଼ିଆର ଉଦ୍ଘାଟନ କରନ୍ତୁ ଫିତା କାଟି ପଡ଼ିଆକୁ ଶୁଭା ଉଦ୍ଘାଟନ କରୁଛନ୍ତି ଆମର ଏମଏଲଙ୍କର ରିପ୍ରେଜେଣ୍ଟେଟିଭ ସଦସ୍ୟ ତତ୍ସହିତ ମାଙ୍କଡ଼ପଡ଼ା ଜିପିର ସରପଞ୍ଚ ମହୋଦୟ କ୍ଷେତ୍ରମାନ ସାର୍ ଭୀମ ସାର୍ ଯାହା ହଉ ଆମର ସୌଭାଗ୍ୟ ସେଇ ମହାନ ଅତିଥି ମାନଙ୍କ ପାଇଁ ଆମେ ଗର୍ବିତ ଅର୍ଜୁନ ସୁରା ମିନି ଷ୍ଟାଡିୟମ ତେଣୁ ଅଶେଷ ଅଶେଷ ଧନ୍ୟବାଦ ବର୍ତ୍ତମାନ ଆମର ଟିକେ ଫଟୋ ଟିକେ ଉଠେଇ ଆମ ଶ୍ୟାମ ସୁନ୍ଦର ମାରାଣ୍ଡି ଗୋବିନ୍ଦ ମାରାଣ୍ଡି ଶ୍ରୀରାମ ମାରାଣ୍ଡି ଏବଂ ଅର୍ଜୁନ ହାସ୍ତା ସମସ୍ତେ ପଡ଼ିଆ ଭିତରକୁ ଅଗ୍ରସର କରି ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଯାଉଛନ୍ତି ଏବଂ କରମର୍ଦ୍ଦନ କରୁଛନ୍ତି ଏବଂ ଆଜିର ମ୍ୟାଚ୍କୁ ଉଦ୍ଘାଟିତ କରିବାକୁ ଯାଉଛନ୍ତି ତ ସର୍ବପ୍ରଥମ ଆମର ଏମଏଲ ସାର୍ଙ୍କର ରିପ୍ରେଜେଣ୍ଟେଟିଭ ସାର୍ ତତ୍ପରପୁର ଅଛନ୍ତି ଆମର ମାଙ୍କଡ଼ପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ନଡ଼େ ନା କୁ ଜଲ୍ଦ ଆକୁ ନା ପେ ନିତ ତ ନୁକୁ ୱେଲ ୱେଲ କମାନ କୁ ଆକୁ ନଡ଼େ ନା ଅକୋ କୋ ଦାଳେ କନା କୁ ବାକୋ ଦାଳେ କନା ଆବୋ ଜଲ୍ଦ ଆକୁ ନା ନୁକୁ ଭିତର ନା ଅକୁ କୁ ଖେଲ ହୁଇଓ ତ ଉଙ୍କୁ ଭିତର ଅକୋ କୋ ଦାଳେ କନା ହାରା ଜିତ ମା ଜତ ବଳା କେ ମନା ଆରୁ ଜେଲ କୁ ଆବୋ ଜେଲ କା ନା କୋ ଖେଲ ଲେ ସମନା ଖେଲ ରେ ପେ ବଡା ଦାଳା କୁ ଜେଲ କୁ ପତାଉନ ପେ ସନା କୁ ପେ ଜଲ୍ଦ ଆଇ କନା ନୋ ନା ନିତ ନା ନୁକୁ ନା ସେମି ଫାଇନାଲ ଥରା କୋ ସନୋ ତବନା କୁ ନୁକୁ କୋଡା ସନା କୁ ନୁକୁ ଜଲ୍ଦ ଆକୁ ନା ପେ ନୁକୁ ସତ ଗେ ସନା କୁ କୋ ଜହାର ଆପେ କନା ଆର ନୋଡେ ବେସ ଲଗା ଖେଳ ତ ଖେଳେ ପତ କଣ୍ଟିନ୍ୟୁ ହୁଆ ଯତ କରା ତାପରେ ଆର ନେଲ ଦେଲା କୁ ନାପେ ନଡ଼େ ନା ଯତ ସାର ଖୋଜ ପ୍ଲେୟାର କୁ ଖୋଜ କାନ୍ତ ନା ନେଲ ଦେଲା କୁ ନାପେ ହା ଲାଗେ ଲାଇନ୍ସମ୍ୟାନ୍ଙ୍କ ଦ୍ୱାରା
Sama sangat menurut